ମହାକାଶ ବିଜ୍ଞାନରେ ଆମେରିକାର ଆଉ ଏକ ମାଇଲ୍ ଖୁମ୍ବ। 9 ବର୍ଷ ପରେ ଅନ୍ତରୀକ୍ଷକୁ ପଠାଇଲା 2 ମହାକାଶଚାରୀ। ଆମେରିକା ମହାକାଶ ଗବେଷଣା କେନ୍ଦ୍ର ନାସା ସହାୟତାରେ ଘରୋଇ କମ୍ପାନୀ ସ୍ପେସ୍ ଏକ୍ସ ଡ୍ରାଗନ୍ ରକେଟ୍ 2 ମହାକାଶଚାରୀଙ୍କୁ ନେଇ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ଅବତରଣ ପାଇଁ ସଫଳତାପୂର୍ବକ ଉଡ଼ାଣ ଭରିଛି। ଆମେରିକୀୟ ସମୟ ଦ୍ୱିପ୍ରହର ଠିକ୍ 3:22ରେ ଏହି ଐତିହାସିକ ଉଡ଼ାଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କାଉଣ୍ଟଡାଉନ୍ ଶେଷ ହେବା କ୍ଷଣି ହିଁ ମହାକାଶ ଅଭିମୁଖେ ଏକ ନୂଆ ମାଇଲଖୁଣ୍ଡ ସ୍ଥାପନ କରିବା ଲକ୍ଷ୍ୟରେ ଉଡ଼ିଥିଲା ସ୍ପେସ୍ ଏକ୍ସ ଡ୍ରାଗନ୍ ରକେଟ୍। କ୍ରିଉ ଡ୍ରାଗନ୍ ବିମାନରେ 2 ମହାକାଶଚାରୀ ରୋବର୍ଟ ବେହେନକେନ୍ ଓ ଡଗ୍ଲସ୍ ହେଲ୍ଲେ ମହାକାଶକୁ ଯାଇଛନ୍ତି। ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ଅବତରଣ କରିବା ପରେ ସେଠାରେ ସେମାନେ 110 ଦିନ ପର୍ଯ୍ୟନ୍ତ ରହିବେ। ଏହି 110 ଦିନ ମଧ୍ୟରେ ଯାତ୍ରୀ ରହିବା ପାଇଁ ସ୍ପେସ୍ର ପରିସ୍ଥିତି ନେଇ ସେମାନେ ଗବେଷଣା କରିବେ। ଉଦ୍ୟୋଗପତି ଇଲନ୍ ମସ୍କ କମ୍ପାନୀ ଦ୍ୱାରା କମର୍ସିଆଲ ଉଦ୍ଦେଶ୍ୟ ନେଇ ନିର୍ମିତ ସ୍ପେସ୍ ଏକ୍ସ ରକେଟ୍ରେ କ୍ୟାପ୍ସୁଲ୍ରେ ରହିଛି 7ଟି ସିଟ୍। ଉତ୍କ୍ଷେପଣ ସହ ଅନ୍ତରୀକ୍ଷରେ ରହି ଏହା ପୁଣି ଥରେ ପୃଥିବୀ ପୃଷ୍ଠରେ ଅବତରଣ କରିପାରିବ, ଯାହା ପୂର୍ବରୁ ନିର୍ମିତ କୌଣସି ବି ରକେଟ୍ ଦ୍ୱାରା ସମ୍ଭବପର ନଥିଲା। ତେବେ ଏହି ମିଶନର ସବୁଠାରୁ ରୋଚକ କଥା ହେଲା ସ୍ପେସ୍ ଏକ୍ସ ଡ୍ରାଗନ୍ ରକେଟ୍ରେ 2 ମହାକାଶଚାରୀଙ୍କ ସହ ମହାକାଶକୁ ପଠାଯାଇଛି ପୃଥିବୀ ଆକୃତିର ଖେଳନା ଓ ଟଏ ଡାଇନୋସର। ରକେଟ୍ ଲଞ୍ଚ ପରେ ଗୁରୁତ୍ୱାକର୍ଷଣ କେଉଁଠାରେ ଶେଷ ହେଉଛି ତାହା ଜାଣିବା ପାଇଁ ଏପରି ଏକ ନିଆରା ପ୍ରୟୋଗ କରିଛି ନାସା। ମିଶନର ସଫଳତା ପରେ ଏହା ଆମେରିକା ମହାକାଶ ଗବେଷଣା କ୍ଷେତ୍ରରେ ଏକ ନୂଆ ଯୁଗର ଆରମ୍ଭ ହେବା ନେଇ କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 21 ଜୁଲାଇ 2011ରେ ଶେଷ ଥର ପାଇଁ ନିଜ ମାଟିରୁ ସ୍ପେସ୍ ମିଶନ କରିଥିଲା ଆମେରିକା। ତେବେ ଏହି ମିଶନର ସଫଳତା ପରେ ଆଗାମୀ ଦିନରେ କମର୍ସିଆଲ ସ୍ପେସ୍ ମିଶନ ପାଇଁ ପଥ ପରିଷ୍କାର ହେବା ନେଇ ଆଶା ଜଗାଇଛି ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସା। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।